ମୁଁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମଲ୍ଲିକ। କେତେ କ୍ଲାସ୍ରୁ କେତେ କ୍ଲାସ୍ ଏଠାରେ? ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଏଠି ପିଲାଙ୍କୁ ପାଠ ପଢ଼ାଯାଏ। ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ? ଷ୍ଟୁଡେଣ୍ଟ ସଂଖ୍ୟା 334। ପ୍ରାୟ କେତେ ଖଣ୍ଡ ଗ୍ରାମର ଲୋକ ଏଠାରେ ପାଠ ପଢ଼ନ୍ତି? ଏପଟେ ପାଖାପାଖି 5 ଖଣ୍ଡ ଗ୍ରାମର ଲୋକ ପିଲାମାନେ ପାଠ ପଢ଼ନ୍ତି। ଶତାଧିକ ଅଭିଭାବକ ଆଜି ଆପଣଙ୍କ ନାଁରେ ପାର୍ଟିକୁଲାର ଅଭିଯୋଗ ଆଣିବାର କାରଣ କ'ଣ? ସେମାନେ ଦେଖନ୍ତୁ ଛୁଟି ପରେ ଦଶହରା ଛୁଟି ହେଇଥିଲା, ପୂଜା ଛୁଟି ହେଇଥିଲା, ତାପରେ ଆମେ ରିଓପେନ୍ କରିବା ସମୟରେ ଅପ୍ରତ୍ୟାଶିତ ଭାବେ ଆମେ ଜାଣିନୁ ହଠାତ୍ ସେମାନେ ଆସିକରି ସ୍କୁଲକୁ ପ୍ରଥମେ ପ୍ରବେଶ କରିବା ସମୟରେ ବନ୍ଦ କରିଥିଲେ। ଗତକାଲି ତାକୁ ସମାଧାନ କରାହେଇଥିଲା। ଆଜି ଶୃଙ୍ଖଳା ଭାବରେ ଆମେ କାର୍ଯ୍ୟ ସମ୍ପାଦନ କରିଛୁ, କିନ୍ତୁ ଗଲାବେଳେ 4ଟା ବେଳେ ସବୁ ଷ୍ଟାଫ୍କୁ ସେମାନେ ବନ୍ଦ କରୁଛନ୍ତି। ସେମାନେ ବ୍ୟକ୍ତିଗତ ଭାବେ ପ୍ରାୟତଃ କହୁଛନ୍ତି ହେଡ଼ମାଷ୍ଟରଙ୍କର ମନମାନିକୁ ସିଧାସଳଖ ଅଭିଯୋଗ କରୁଛନ୍ତି, କ'ଣ କହିବେ? ନାଇଁ, ସେମିତି କିଛି ତ ମୁଁ ସେଇଟା କହିପାରିବିନି। ମୋତେ ସେମାନେ ବାଧ୍ୟ କରୁଛନ୍ତି ନ ଆସିବା ପାଇଁ ସ୍କୁଲକୁ। ମୁଁ ବି କଥା ଦେଉଛି, ମୁଁ ବି ବଦଳି ହେବା ପାଇଁ ମୁଁ ବି ଚେଷ୍ଟା କରିବି। ଆପଣ ସଠିକ୍ ସମୟରେ ଆସନ୍ତିନି, ପାଠ ପଢ଼ାନ୍ତିନି ଏଭଳି? ନାଇଁ, ମୁଁ ତ ସବୁ ସମୟରେ ଆସେ। ମୋର ଗୋଟେ 3 ବର୍ଷ ହେଲା ଆସି ଏଠି ବର୍ତ୍ତମାନ ଅଛି। ସବୁବେଳେ ଥିଲା, ଆଉ କମ୍ପ୍ଲେନ୍ କାହିଁକି? 3 ବର୍ଷ ହେଲା କ୍ରମାଗତ ଭାବରେ ଡ୍ୟୁଟି କରି ଆସୁଛି। ଯଦି ଏବେ ଗ୍ରାମବାସୀ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ଆପଣ ବଦଳି ହେଇଯିବେ? ହଁ, ଚାହୁଁଛନ୍ତି ଯେଉଁଠି ମୁଁ ତ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ଆଜ୍ଞା, ଅନ୍ୟତ୍ର ହେଲେ ସରକାରଙ୍କ ନିର୍ଦ୍ଦେଶରେ ଯେଉଁଠି ଅଭିଯୋଗର କେତେ ସତ୍ୟତା ଅଛି? ଅଭିଯୋଗର ସତ୍ୟତା ସେମିତି କିଛି ନାହିଁ। ତଦନ୍ତ ପାଇଁ ଆପଣ? ହଁ, ତଦନ୍ତ ପାଇଁ ପ୍ରସ୍ତୁତ।